ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଜଷ୍ଟ ଆସିଛି ଟିକେ, ମାନେ କ'ଣ କହିଲେ, ଖରାରେ ଟିକେ ବୁଲିବା ପାଇଁ। ଶୀତ ଲାଗୁଛି ନା, ଶୀତ ଦିନ ହେଲାଣି। ତ ବାଡ଼ିରେ ଯେଉଁ ଗଛ ଗୁଡ଼ା ଲାଗିଥିଲା, କେମିତି କେତେ ବଡ଼ ବଡ଼ ହେଲାଣି, କ'ଣ ହେଲାଣି, ଚାଲନ୍ତୁ ଦେଖିନେବା ଟିକେ। ସାରୁ ରାଗି କ'ଣ ସାରୁ ସାରୁ ତୁ ତ ବାଛି ଦଉଛୁ ଆଉ କ'ଣ। ଚପଲ ନ ପିନ୍ଧିକି ଆଡ଼େ ଆସେନି ପୁଅ। କୁନ୍ଦୁରୁ ଗୋଟେ ହେଇଛି, ଛୋଟିଆଟେ ଦେଖାଯାଉଛି କି ନାହିଁ ଦେଖିବା। ମୋତେ ତ ଦେଖା, ହଁ ସେଇଠି ଛୋଟଟେ ହେଇଛି, ଛୋଟଟେ ନାହିଁ ଏପଟେ ବି ହେଇଛି ଗୋଟେ ଗୋଟେ। ବହୁତ ହୁଏ, ଆହୁରି ଗଛ ଥିଲା ତ ଏଗୁଡ଼ା ବି ହେଇଛି, ଛୋଟ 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 ହେଇଛି। ଏଇଠି ହେଇଛି, ଏଇଠି ବି ହେଇଛି, ଜାଣିପାରୁନି। ଏଇଗୁଡ଼ାକ ବି ହେଇଛି, ଏଇଗୁଡ଼ା ସବୁ ବଡ଼ ବଡ଼ ହେଲେ ବହୁତ ସୁନ୍ଦର ଲାଗିବ। ସେ ଭିତରେ ବି ହେଇଛି ଦେଖନ୍ତୁ, ଫୁଲ ଗଛ ବି, ଫୁଲ ଗଛ ବି, ଫୁଲ ବି ହେଇଗଲାଣି। ଛୋଟ ଛୋଟ ଲଗେଇଥିଲି, ଦେଖିଥିଲେ ଆପଣମାନେ, ମାନେ ଦେଖେଇଥିଲି ତ ଏବେ ଟିକେ ବଡ଼ ବଡ଼ ହେଇଗଲାଣି, ଦେଖିନିଅନ୍ତୁ। ଲଙ୍କା ଗଛ ତ ଲଙ୍କା ଆଉ ନାହିଁ କିଛି, ନୂଆ ହବ ଆଉ। ଜଷ୍ଟ ଗୋଟେ ଏଇଗୁଡ଼ା ସବୁ ଗଛ ଲାଗିଛି, ବାଇଗଣ ଚାରା, ହଁ ବାଇଗଣ ଗଛ ଲାଗିଛି ନା କ'ଣ, ଏଗୁଡ଼ାକ ଲଗେଇଥିଲି। ଫୁଲ ଗଛ, ଗଛ ମାଡ଼ିବୁନି ପୁଅ, ଆସେ ଧୀରେ ଦେଖନ୍ତୁ କେତେ ବଢ଼ିଆ ଲାଗିଛି। ଏ ଫୁଲ ପୁରା ଆହୁରି ବହୁତ ଫୁଟିବ, ଫୁଟିଗଲା ପରେ ବହୁତ ସୁନ୍ଦର ଲାଗିବ ପୁରା। ଏଇ ପଡ଼ିବୁ ଏପଟେ, ତୁ ସେପଟେ ଆସେ, ସେପଟେ ଯା, ହଁ ଗଛ ମାରିନି। ଏଗୁଡ଼ା ଦେଖିନି ସବୁ, ଟିକେ ଟିକେ ବଡ଼ ହେଇଗଲାଣି, ବଡ଼ ହେଇଗଲାଣି। ଚାଲ ଏଇ ଚପଲ ପିନ୍ଧିକି ଆସିଛୁ, ହଉ ଆଗରେ ଚାଲ, ଆଗରେ ଚାଲ, ଦେହ ଭଲ ନାହିଁ ବୁଲୁଛି। ଦେଖନ୍ତୁ ବାଡ଼ିରେ ଟିକେ ବୁଲିଲେ ବଢ଼ିଆ ଲାଗେ। ଆଉ କ'ଣ ହେଲାଣି ଏଗୁଡ଼ା ସବୁ? କୋବି ଗଛ ନା କ'ଣ ଲାଗିଥିଲା ସେ ଆଗରେ, କୋବି ଗଛ ଟିକେ ବଡ଼ ହେଇଗଲାଣି। ରହ ବାବା ପଡ଼ିବୁ, ଏ ହେଉଛି ରସୁଣ ନା ପିଆଜ ଲଗା ହେଇଥିଲା ଏଗୁଡ଼ାକ, ସେଇ ଗଛ ମୁଁ ଚିହ୍ନିପାରୁନି କେଉଁଟା ରସୁଣ କେଉଁଟା ପିଆଜ ମୁଁ ଜାଣିପାରୁନି। ଧନିଆ ପତ୍ର ଏଇ ମାଡ଼େନି ମାଡ଼େନି, ଦେଖନ୍ତୁ ଧନିଆ ପତ୍ର ସବୁ କେମିତି ହେଇଛି, ଧନିଆ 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 ପତ୍ର ଦେଖନ୍ତୁ ସବୁ ହେଇଗଲାଣି ଧୀରେ ଧୀରେ। ପୁଅ ପୁରା ଆସେ ଦେଖେ, ମାଡ଼ିବୁ ଟମାଟୋ ଗଛ, ସେଇ ସବୁ ପିଆଜ ରସୁଣ ସବୁ ଲଗାହେଇଛି। ତ ଅମୃତଭଣ୍ଡା ଦେଖନ୍ତୁ କେମିତି ଦେଖାଯାଉ, ଛୋଟଟେ ହେଇଛି, ଛୋଟ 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 ପୁରା। ଚାଲେ ପଡ଼ିଯିବୁ, ଗଛ ମାଡ଼େନି ଟୋଟାଲି, ବାପା ପାଟି କରିବେ। ଆଉ ଦେଖାଉଛି ଦେଖାଉଛି ଗଛ, ଇ ମା ପୋଡ଼ି ଯାଇଥାନ୍ତି, ମୁଁ ଏଇନା ପଡ଼ିଥିଲେ ଗଛ ମାଡ଼ି ଦେଇଥାନ୍ତି। ପୁଅ ଆସେନି ଦେଖେ, ମୁଁ ଖସି ପଡ଼ିଥାନ୍ତି। ଦେଖନ୍ତୁ ଟମାଟୋ ଗଛ ସବୁ ବଡ଼ ବଡ଼ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। ତାପରେ ପୁଅ ମାଡ଼େନି ଗଛ ଗୁଡ଼ା, ମାଡ଼େନି ତୁ, ତୋତେ ବା ମନା କଲି। ଦେଖନ୍ତୁ ଟମାଟୋ ଗଛ ଦେଖେଇଦେଲି, ପିଆଜ ରସୁଣ ଗଛ ଦେଖେଇଦେଲି, ଆହୁରି କ'ଣ କ'ଣ ଲାଗିଛି ଏଗୁଡ଼ା ସବୁ। ଏଇଗୁଡ଼ା ହେଉଛି ଲଙ୍କା, ଦେଖନ୍ତୁ ଲଙ୍କା, ମାନେ ଲଙ୍କା ହେଇନି ଛୋଟ ଛୋଟ, ଆହୁରି ସେପଟେ ବି ଲଙ୍କା ଗଛ ଅଛି ଯେ, ଏଇଠି ଟିକେ ଦେଖେଇ ଦେଉଥିଲି ଆଉ। ଖରାରେ ବୁଲିଲେ ଟିକେ ବଢ଼ିଆ ଲାଗୁଛି। ଆମେ ଘରକୁ ଆସେ, ଖରାରେ ବୁଲୁଥିଲୁ ତ ଚାଲ ଘରକୁ ଚାଲ, ଦେଖେଇ ଦେଉଥିଲି। ପୁଣି ଗଛ ହେଲା ପରେ, ମାନେ କ'ଣ କହିଲେ, ଫଳ ସବୁ ହେଲା ପରେ, ପରିବା ସବୁ ହେଲା ପରେ ପୁଣି ଦେଖେଇବି ଆପଣମାନଙ୍କୁ। ରହ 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 ଟିକେ, ଗୋଟେ ମିନିଟ୍, ମୁଁ ଟିକେ ପରେ କଥା ହେଉଛି। ଖରାରେ ବୁଲିଦେଲି, ଏବେ ଯାଉଛି ରୁମ୍କୁ, ଘରକୁ ଯାଇକି, ମାନେ ରୁମ୍କୁ ଯାଇକି କଥା ହେଉଛି।
ना आसे खेलु तो गाड़ी भाई खेलु नना बढ़िया लगुच ना रुसिला रुसिला जाए रुसुजी दना एडे कम रुसुजु देख से रुसुजी देखे नहीं जाऊची तो बाबा पाक जी बोली रुसुचु आज बाबा पटे आलो धन धन तो मुहटा टे देखेदेल तू कदुचु कि रुसुचु कि देखा तो मुहटा टे देखेदेलु मो धन के रुसुजिल मो सुन के रुसुजिल हौ शुणु जीवु पा दादा भाई चा पीऊ परा दादा भाई चा पी सारे तक नहीं बस पड़े मो सुन ए गुन भाई देख से कि रुसुजी कादुची ताको नौनु बोली हा आ नब कहला आ नहीं जीव तोते आ दादा नहीं जीव ता आखिर लुह बाला नहीं जा मो धनटा कदला आलो आ आ दे ताक डाक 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 आसे कि रुसुजी देख आसे तो लुह पोछुनी आ ठंडा है तो एमती भी देह खराब हो ठंडा हो धन को तो आखि आइल आ दादा देखु आन सुन सुन सुना मो धन टा मुना पाइकली पाइकली ते नौंद कर गले बुले गले कि कौन कले आप सहित निर करी तो आपड़ मैंने भी कड़े कौन कर बुलूं मत कमेंट कर जनइबे जदि चाहते मो सहित सेयार करेंगे कड़े दे कौन कर ठीक अच्छे आज भिडटी मुझे ये एंड करशा कर आज ब्लॉग टी आप भल लगे जदि भल लगे कौन करेंगे आपंट जय जगन्नाथ।